Hello, hi friends, good morning, Jay Jagannath. Welcome back to my YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏଇଠି ଦେଖୁନାହାନ୍ତି, ସକାଳୁ ସକାଳୁ ମୁଁ ରେଡ଼ି କରିଦେଲି ପୁଅକୁ। ପୁଅ ଆମର ସ୍କୁଲ ପଳେଇଲା। ତାପରେ ମୁଁ ଏଇଠି ଟିକେ ରେଡ଼ି ହେଇକିରି ଆସି ଦେଖେ ତ ବୋଉ ଆମର କ'ଣଟା କରୁଛନ୍ତି। ମୁଁ ପଚାରିବାରୁ ବୋଉ କୁହନ୍ତି, ଏଇ ଯେଉଁ ଗୁରୁବାର ଧାନ ଥିଲା, ଯେହେତୁ ଆମେ ତ ଖାଇବାନି, ଶ୍ୱଶୁରଙ୍କର ବର୍ଷିକିଆ ଯାଇନି, ତାକୁ ଆମେ ପାଣିରେ ଉଭେଇ ଦେବା। ଇଏ କିନ୍ତୁ ଗୁରୁବାର ଧାନ ପ୍ରତିବର୍ଷ। ତାପରେ ଆମେ ଖେଚୁଡ଼ି ହଉ କି ପିଠା ହଉ ଯେ କ୍ଷୀରି ହଉ, ତା ନିୟମ ହେଉଛି କ୍ଷୀରି କରି ଖାଇବା। ଯିଏ ଯେମିତି କରି ଖାଇଲା, କିନ୍ତୁ ଖାଇବ। ଯେହେତୁ ଆମେ ଖାଇବୁନୁ, ତାପରେ ଇଏ ବି ଭାରି ମାନେ କେଉଁଠି ପଡ଼ିବନି। ଯେହେତୁ ଆମେ ଖାଇବୁନି, ତାକୁ ଆମ ବୋଉ ଆମର କହିଲେ, ନେଇଯାକୁ ପାଣିରେ ପକାଇଦେବ। ତାପରେ ପାଣିରେ ପକାଇ ସାରିଲା ସାରିଲା ପରେ ସ୍ୱାମୀ କହିଲେ, ମୋ ପାଇଁ ଗୋଟେ ଟେଷ୍ଟି ବାଲା ମ୍ୟାଗି ବନେଇ ଦେବ, ମୁଁ ତ ଗୋଟେ ବଢ଼ିଆ ଜିନିଷଟା ଦେବି। ମୁଁ ପୁରା ଖୁସି। ଏଇଠି ମ୍ୟାଗି ବନେଇଥିଲା ପରେ ମୁଁ କହିଲି, କ'ଣ ପଇସା ଦେଲେଣି? ହଉ, ଠିକ୍ ଅଛି। ନା, ରଖିଥାଅ, କିଣାକିଣି କରିବା। ମୁଁ ପୁରା ଖୁସି। ମୁଁ କହିଲି, ଯାହା ହଉ, ଟିକେ କିଣାକିଣି କରିବା। ଆଉ ତାପରେ ମୋତେ କହୁଛନ୍ତି, ନାଇଁ ନାଇଁ, ତାକୁ ରଖିଥାଅ, ମୁଁ ମାଗିଲେ ଦେବି। ମାନେ ଦେଖ, କେତେ କାମ ହାସଲ କରିଦେଉଛନ୍ତି। ହଉ, ଯାହା ତ କଲେ ଆଉ। ତାପରେ ଏଇଠି ଦେଖୁନାହାନ୍ତି, କେତେ ବଡ଼ ସାପଟେ। ଏଇଟା ହେଉଛି ନାଗ ସାପ। ଏଇଟା ପ୍ରାୟ ସମୟ ବୁଲେ ବାଇରେ, କିନ୍ତୁ ଆଜି ପୁରା ଯାଉନଥାଏ, ସେଇଠି ଶୋଉଥାଏ। ଯେହେତୁ ବର୍ଷା ଦିନ, ହଉ, ସେ ତାର ବୁଲୁଥାଉ, ଆମେ ତାର କ୍ଷତି କରିନୁ, ଆମେ ସେ ଆମର କାହିଁ କ'ଣ କ୍ଷତି କରିବ? ତାପରେ ଏଇଠି ଗୋଟେ ରୁଟି ଥିଲା, ତାକୁ ମୁଁ କୁକୁରକୁ ଦେଇଦେଲି। ତାପରେ 4ଟା ବେଳେ ଏଇଠି ଯେହେତୁ ଗୁରୁବାର ଆସିଲାଣି ବର୍ଷିକିଆ, ଆମେ ଆସ୍ତେ ଆସ୍ତେ ଘର ସବୁ ଝଡ଼ାଝଡ଼ି କରି ସଫାସଫି କରୁଛୁ। ଏଇଟା ଡାଇନିଂଟା। ମୁଁ ଏଇଠି ଯେହେତୁ ବୁଧବାର ମୁଁ ପୋଛାପୋଛି କରିବି, ତାକୁ ସବୁ ଟିକେ ଜିନିଷପତ୍ର ସବୁ ଟିକେ ସାଇଡ଼୍ କରି ତାକୁ ଭଲସେ ପୋଛାପୋଛି କରି ରଖିଦେଉଛି। ତାପରେ ଏଇଠି ସବୁ କାମ ସାରି ସାରିଲା ପରେ ରାତିରେ ଏଇଠି ଖାଇ ପିଇକି ଚାଉଳଟା ବତୁରେଇଥିଲି। ମୁଁ କହିଲି, ଆକୁ ବାଟିକି ଥୋଇଦେବା, କାଲିକି ପିଠା କରିବା। ବାଟିକି ଥୋଇଦେଲି। ଏଇ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର।